ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ଆରମ୍ଭ ହେବ ପୂଜା ପାଠରୁ, ସକାଳର ପୂଜା। କାହିଁକି ନା ଆଜି ହେଉଛି ମାଣବସା ଗୁରୁବାର। ସମସ୍ତଙ୍କ ଘରେ ଆଜି ଭଲସେ ପୂଜା ପାଠ ହେଇଥିବ। ତେବେ ଏଇ ପୂଜାରୁ ମୋର ଗୋଟେ ମନକୁ ପ୍ରଶ୍ନ ଆସିଲା, କେବଳ ବ୍ରାହ୍ମଣ କାହିଁକି? ରାବଣ ସୀତାଙ୍କୁ ଅପହରଣ କରିବାକୁ ଚାହିଁଥିଲେ, ତେଣୁ ସେ ନିଜକୁ ବ୍ରାହ୍ମଣ ରୂପ ଧାରଣ କରିଥିଲେ। ହନୁମାନ ରାମଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ, ତେଣୁ ସେ ନିଜକୁ ଜଣେ ବ୍ରାହ୍ମଣ ରୂପ ଧାରଣ କରୁଥିଲେ। କାଳନେମି ହନୁମାନଙ୍କୁ ତାଙ୍କ ପଥରୁ ବିପଥଗାମୀ କରିବାକୁ ଚେଷ୍ଟା କରୁଥିଲେ, ତେଣୁ ସେ ନିଜକୁ ବ୍ରାହ୍ମଣ ରୂପ ଧାରଣ କରୁଥିଲେ। କର୍ଣ୍ଣ ପରଶୁରାମଙ୍କ ଠାରୁ ଧନୁର୍ଶିକ୍ଷା କରିବାକୁ ଚାହୁଁଥିଲେ, ତେଣୁ ସେ ନିଜକୁ ବ୍ରାହ୍ମଣ ରୂପରେ କାହିଁକି ଧାରଣ କରୁଥିଲେ? ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ପ୍ରତାରଣା କରିବାକୁ ଚାହୁଁଥିଲେ, ତେଣୁ ସେ ନିଜକୁ ବ୍ରାହ୍ମଣ ରୂପ କାହିଁ ଧାରଣ କରିଥିଲେ? ଭୀମ, ଶ୍ରୀକୃଷ୍ଣ ସମେତ ଅନ୍ୟ ପାଣ୍ଡବମାନେ ଛଳନା ଦ୍ୱାରା ଜରାସନ୍ଧକୁ ହତ୍ୟା କରିଥିଲେ, ତେଣୁ ସେ କାହିଁକି ବ୍ରାହ୍ମଣ ରୂପ ଧାରଣ କରିଥିଲେ? ମୋର ପ୍ରଶ୍ନ ରହିଲା, ଉତ୍ତର ଆପଣମାନେ ଦେବେ।